ଆଜି ସକାଳେ ରାଜଙ୍କର ମୃତଦେହ ତାଙ୍କ ରୁମ୍ରେ ମିଳିଲା। ତାଙ୍କ ସ୍ତ୍ରୀ ଦୌଡ଼ି ଆସି ଦେଖିଲେ ରାଜ ଚେୟାର ଉପରେ ବସିଛନ୍ତି ଏବଂ ତାଙ୍କର ମୃତ୍ୟୁ ଘଟିଛି। ସେ ସଙ୍ଗେ ସଙ୍ଗେ ଡିଟେକ୍ଟିଭ ମେହୁଲଙ୍କୁ ଏକଥା ଜଣାଇଲେ ଏବଂ ଡିଟେକ୍ଟିଭ ମେହୁଲ ସେ ସ୍ଥାନକୁ ଆସି ରାଜଙ୍କର ସ୍ତ୍ରୀଙ୍କୁ ସେ ବିଷୟରେ ପଚରା ଉଚରା କରିବାକୁ ଲାଗିଲେ। ରାଜଙ୍କର ସ୍ତ୍ରୀ ମେହୁଲଙ୍କୁ ରାଜଙ୍କ ବିଷୟରେ କହିଲେ ଏବଂ ସେ କହିଲେ ତାଙ୍କର ମୃତ୍ୟୁ ସମୟରେ ଏହି ଘରେ ଆଉ 2 ଜଣ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ମେହୁଲ ପଚାରିଲେ ସେ 2 ଜଣ କିଏ? ନା, ଜଣେ ହେଉଛନ୍ତି ଏ ଘରର ମାଳି, ଆଉ ଜଣେ ହେଉଛନ୍ତି ରୋଷେଇଆ। ସେ ଦୁହେଁ ଏଇ ଘରେ ରୁହନ୍ତି ଏବଂ ଏ ଘରର ସମସ୍ତ କାର୍ଯ୍ୟ କରନ୍ତି। ମେହୁଲ କହିଲା ମୁଁ ସେ 2 ଜଣଙ୍କୁ ପଚାରିବି। ମେହୁଲ ସେ 2 ଜଣଙ୍କୁ ପଚାରିଲେ, କହିଲେ ରାଜ କିପରି ଲୋକ ଥିଲେ? ସେ ଦୁହେଁ କହିଲେ ଭଲ ଲୋକ ଥିଲେ। ପ୍ରଥମେ ମେହୁଲ ମାଳିକି ପଚାରିଲା ରାଜ କିପରି ଥିଲେ? ନା, ରାଜ ଭଲ ଲୋକ ଥିଲେ। ସେ ଆମର ଭଲ ମନ୍ଦ କଥା ବୁଝୁଥିଲେ। ତାପରେ ସେ ରୋଷେଇଆକୁ ପଚାରିଲେ। ରୋଷେଇଆ କହିଲା ମୁଁ ତାଙ୍କ ବିଷୟରେ ବେଶୀ କିଛି ଜାଣିନାହିଁ। ସେ କିନ୍ତୁ ଖାଇବାକୁ ଭଲ ପାଉଥିଲେ, ତେଣୁ ମୁଁ ତାଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ କରି ଖାଇବାକୁ ଦେଉଥିଲି। ଏଇଠୁ ଆପଣମାନେ ଅନୁମାନ କରିପାରୁଥିବେ ଯେ କିଏ ରାଜଙ୍କୁ ମାରିଛି ଏବଂ ତାହାକୁ ଜାଣିବା ପାଇଁ ଆମେ କ'ଣ କରିପାରିବା। ତାହେଲେ ଭାବନ୍ତୁ, ରାଜଙ୍କୁ ମାଳି ମାରିଛି। ରାଜ ମରିଛି ବୋଲି ମାଳି କିପରି ଜାଣିଲା? ଯେତେବେଳେ କି ତାଙ୍କ ସ୍ତ୍ରୀ ଏକଥା କାହାକୁ କହିନଥିଲେ।